pato mora hey Krishna dipyak pada tere bane deva Krishna, Baba itu semua nasi. Program itu itu. Ini apa yang kita sosial? Nah, apa tiket? ମୁଁ ଜଗନ୍ନାଥ ଦେଖିଲା ଭଳିଆ ପୁରା କି ବଡ଼ ଦେଉଳର ବେଢ଼ାଟା ବୁଲି ଗଲି ମନ ପବିତ୍ର ହେଇଗଲା। ଆପଣ ସବୁ
ଶୁଭୁଛି ମୋତେ ଖାଲି ଗୋଟିଏ କଥା କହିବି ଆମେ କଣଟା ନେଇକି ଆସିଥିଲେ କିଛି ନାହିଁ କଣଟା ନେଇକି ଯିବା କିଛି ନାହିଁ ବାପା ଆସିଛ ଲମଳା ହେଇଯିବା ଲମଳା ହେଇ ମୁଁ କିଏ ମୁଁ କିଏ ରାଜ ଜାଣିପାରୁନି ପଚାରୁନାହାନ୍ତି ମୁଁ କିଏ କିଏ ତମେ ପାରା ପାରା କବୁତର ବୁଝିପାରିଲି ନା ଗୋଲା ପାରା ହଉଛନ୍ତି ଆପଣ କୁହ ବଡ଼ ଦେଉଳର ପାରା ମୋତ ବଡ଼ ମୁହଁ ବଡ଼ ମୋତ ବଡ଼ ଦେଉଳ ଜାହାଜ ନାଟକ